गीतिका। तो ई कर्म गीतिका कविता के लिखिछंती कवि रामकृष्ण नंद। पिला माने आस এই কবিতাକୁ আবৃত্তি କରିବା। জীবনে যেবে বাবু লভিব যশ, করমে লাগি পড়িতে জিয়লস। কেতে কাম রহিছি তুমরি পাই, বালক বালিকাଏ আস হে ଧାଇଁ। ପିଲାମାନେ ଏହାର ସରଳ ଅର୍ଥ ଟିକେ ବୁଝିବା। ପିଲାମାନେ ତୁମକୁ କବି କହୁଛନ୍ତି କି ଯଦି ତୁମେ ଜୀବନରେ ସୁନାମ ବା ପ୍ରଶଂସା ପାଇବାକୁ ଚାହଁ, ତେବେ ଆଲସ୍ୟ ବା ଅଳସୁଆପଣକୁ ଦୂର କରି ସବୁବେଳେ କାମରେ ଲାଗିପଡ଼। ଏହି ଦୁନିଆରେ ତୁମମାନଙ୍କ ପାଇଁ ଅନେକ ଭଲ କାମ କରିବାକୁ ବାକି ରହିଛି। ତେଣୁ ସବୁ ବାଲକ ଓ ବାଲିକାମାନେ ସମୟ ନଷ୍ଟ ନ କରି ଆଗକୁ ଧାଇଁ ଆସ। ପିଲାମାନେ ତୁମେ ଯଦି ଜୀବନରେ ସୁନାମ ବା ପ୍ରଶଂସା ପାଇବାକୁ ଚାହୁଁଛ, ତେବେ କ'ଣ କରିବାକୁ ହେବ ପିଲାମାନେ? ନା ତୁମକୁ ଆଲସ୍ୟପଣକେ ତ୍ୟାଗ କରିକି କର୍ମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କର୍ମ କଲେ ହିଁ ତାର ଫଳ ମିଳିଥାଏ। ପିଲାମାନେ ଯଦି ଆମେ ସମାଜ ପାଇଁ ଭଲ କାମ କରୁଛେ ପିଲାମାନେ, ତେବେ ଆମକୁ ଲୋକମାନେ ସମ୍ମାନ କରିବେ, ଭଲ ପାଇବା ଦେବେ ପିଲାମାନେ ହେଲା। ଯଦି ଆମେ ଖରାପ କର୍ମ କରିବା, ତେବେ ଆମକୁ ଲୋକେ ଘୃଣା କରିବେ ହେଲା। ସେଇ କଥା ଏଠାରେ କୁହାଯାଇଛି। ତେଣୁ ଆଗକୁ ଆମେ ଭଲ କାମ କରିବାର ଅଛି। ଆମେ ସମୟକୁ ନଷ୍ଟ ନ କରି ଆଗକୁ ଭଲ କାମ କିଭଳି ଭାବରେ କରିବା, ସେହି କଥାକୁ ଗୁରୁତ୍ୱ ଦେବାର ଅଛି। କାରଣ ଆମେ ଯଦି ଭଲ କାମ କରିବା, ତେବେ ଆମେ ସମାଜରେ ଜଣେ ସୁନାମ ବ୍ୟକ୍ତି ହେବା ଏବଂ ଆମକୁ ଲୋକମାନେ ପ୍ରଶଂସା କରିବେ। ବୋଲେ କଠିନ ଶବ୍ଦକୁ ଟିକେ ଦେଖିବା। ଲଭିବ ଅର୍ଥ ପାଇବ ବା ଅର୍ଜନ କରିବ। ଯଶ ଅର୍ଥ ସୁନାମ ବା ଖ୍ୟାତି। କରମେ ଅର୍ଥ କର୍ମରେ ବା କାମରେ। ତେଜି ଅର୍ଥ ତ୍ୟାଗ କରିବା ଛାଡ଼ି ଦେଇ। ଅଲସ ଅର୍ଥ ଅଳସୁଆପଣ। ତାପରେ ପିଲେ ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଏହାର ଅର୍ଥ ହେଉଛି ପିଲେ ନିଜ ଶରୀର ଓ ମନର ଯତ୍ନ ନେବାକୁ କବି କହିଛନ୍ତି। ନିଜ ଶରୀରକୁ ସୁସ୍ଥ ରଖି ଶକ୍ତି ବା ବଳ ସଞ୍ଚୟ କର ଏବଂ ଭଲ ପାଠ ପଢ଼। ନିଜର ବିଦ୍ୟା ଓ ବୁଦ୍ଧି ଦ୍ୱାରା ମନକୁ ଆଲୋକିତ କର। ନିଜର ଶରୀର ଓ ମନକୁ ସବୁବେଳେ ହସ ଖୁସି ଓ ପ୍ରସନ୍ନ କରି ରଖ। କାରଣ ଶରୀର ଓ ମନ ଭଲ ରହିଲେ ତୁମେ ଜୀବନରେ ସବୁ ପ୍ରକାର ଅସୁବିଧା ଓ ବାଧାବିଘ୍ନତାକୁ ଜିତି ପାରିବ। ପିଲାମାନେ ଆମେ ସବୁବେଳେ ପିଲେ ଗୋଟିଏ କଥା ଧ୍ୟାନ ଦେବା ଯେ ଆମେ କେମିତି ସୁସ୍ଥ ରହିବା, ଆମେ ସାରା ଜୀବନ କେମିତି ସୁସ୍ଥ ରହିବା, ସେହି କଥା ଉପରେ ଆମେ ସବୁବେଳେ ଧ୍ୟାନ ଦେବା କଥା ପିଲେ। ଯେତିକି ଦରକାର ସେତିକି ଖାଇବା, ଯାହା ଦରକାର ତାହା ଖାଇବା, ଆଉ ଯେଉଁ ଜିନିଷଟା ଦରକାର ନୁହେଁ ତାହାକୁ ଏଡ଼ାଇ ଦେବା। ଏହା ହିଁ ଆମର କର୍ତ୍ତବ୍ୟ ପିଲେ ହେଲା। ଯେହେତୁ ଆମେ ଆମ ଶରୀରକୁ ସୁସ୍ଥ ରଖିବାର ଅଛି। ଯଦି ଶରୀର ସୁସ୍ଥ ହେଲେ ଆମକୁ ଶକ୍ତି ମିଳିବ। ଭଲ ପାଠ ପଢ଼ି ନିଜର ବିଦ୍ୟା ଓ ବୁଦ୍ଧି ଦ୍ୱାରା ପିଲେ ମନକୁ ଆଲୋକିତ କରିବାକୁ ପଡ଼ିବ ଏବଂ ସମାଜରେ ଜଣେ ଭଲ ମଣିଷ ହିସାବରେ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ହେବ। ଯାହାଦ୍ୱାରା ଆମେ ସମାଜ ପାଇଁ ଭଲ କାମ କରିପାରିବା ଓ ସମାଜର ଲୋକମାନେ ଆମକୁ ପ୍ରଶଂସା କରିବେ, ଆମକୁ ଭଲ ପାଇବା ପ୍ରଶଂସା ମିଳିବ। ତାପରେ ପିଲେ କେବଳ ଯେ ଶରୀରକୁ ସୁସ୍ଥ ରଖିଲେ ଯେ ହେବ ନାହିଁ, ମନକୁ ମଧ୍ୟ ସବୁବେଳେ ସୁସ୍ଥ ରଖିବାକୁ ପଡ଼ିବ। ସବୁବେଳେ ମନକୁ ଖୁସି କରିବାକୁ ପଡ଼ିବ ପିଲେ। ସବୁବେଳେ ଜୀବନରେ ଖୁସି ରହିବାକୁ ପଡ଼ିବ ପିଲେ। ଶରୀର ସହିତ ମନ ଯଦି ସୁସ୍ଥ ହେଲେ ପିଲେ କାଣ ହେବ? ଶରୀର ସହିତ ମନ ସୁସ୍ଥ ରହିଲେ ଆମେ ଆଗକୁ ସବୁ ଅସୁବିଧା ଓ ବାଧାବିଘ୍ନକୁ ଠାରୁ ଜିତି ପାରିବା ପିଲେ। ତେଣୁ ପିଲେ ଆମକୁ ସବୁବେଳେ ହସ ଖୁସିରେ ରହିବାକୁ ପଡ଼ିବ। ଏହାର କଠିନ ଶବ୍ଦ ପିଲେ ସଞ୍ଚୟ ଅର୍ଥ ଜମା କରିବା। ଉଜ୍ଜଳ ଅର୍ଥ ଆଲୋକିତ ବା ଚମକଦାର। ପ୍ରଫୁଲ୍ଲ ଅର୍ଥ ଆନନ୍ଦିତ। ସଦା ଅର୍ଥ ସବୁବେଳେ। ଜିଣିବ ଅର୍ଥ ଜୟ କରିବ। ସକଳ ଅର୍ଥ ସମସ୍ତ। ବାଧା ଅର୍ଥ ବିଘ୍ନ ବା ଅସୁବିଧା। ତାପରେ ପିଲେ
କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଅମର ନାମ। ଆଜହୁଁ ବାଛି ନିଅ ଯେ ଯାହା ମତେ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ଏହାର ଅର୍ଥ ପିଲେ କବି କହୁଛନ୍ତି ଯେ ଚାଷ କାମ, ବ୍ୟାପାର ବାଣିଜ୍ୟ କିମ୍ବା ବିଭିନ୍ନ ଦେଶ ଦେଶର ଭଲ କାମ ବା ଦେଶ ସେବା କରି ତୁମ ସଂସାରରେ ନିଜର ନାମକୁ ଅମର କରିପାରିବା। ତେଣୁ ତୁମ ମନକୁ ଯେଉଁ କାମ ଭଲ ଲାଗୁଛି ତାକୁ ଆଜିଠାରୁ ହିଁ ନିଜ ଇଚ୍ଛା ଅନୁସାରେ ବାଛି ନିଅ, କାରଣ ମନ ଦେଇ କାମ କଲେ ଏହି ଦୁନିଆରେ କୌଣସି କାମ ଅସମ୍ଭବ ବା କଠିନ ନୁହେଁ। ପିଲେ ତୁମକୁ ଚାଷ କାମ କିମ୍ବା ବ୍ୟାପାର ବାଣିଜ୍ୟ କିମ୍ବା ଦେଶ ସେବା ଯେଉଁଟା ଭଲ ଲାଗୁଛି ପିଲେ ସେହି କାମ କର, କାହିଁକିନା ଏହିସବୁ କାମ କଲେ ନିଜର ନାମକୁ ଅମର କରିପାରିବ ପିଲେ, ନିଜର ନାମକୁ ରଖିପାରିବ ପିଲେ। ତେଣୁ ତୁମକୁ ଯେଉଁଟା ପସନ୍ଦ ଲାଗୁଛି ପିଲେ ସେହି କାମ ତୁମେ ଆଜିଠାରୁ ହିଁ ବାଛି ନିଅ, କାରଣ ମନ ଦେଇ କାମ କଲେ ପିଲେ ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ। ତୁମେ ଯଦି ମନ ଧ୍ୟାନ ଦେଇ ଗୋଟିଏ କାମ କରିବ ତାହେଲେ ନିଶ୍ଚୟ ସେହି କାମରେ ସଫଳ ହେବ ପିଲେ। ତେଣୁ ପିଲେ ତୁମେ ଚାଷ କାମ ହେଇଯାଉ କିମ୍ବା ବ୍ୟାପାର ବାଣିଜ୍ୟ କିମ୍ବା ଦେଶ ସେବା କିମ୍ବା ଅନ୍ୟାନ୍ୟ ଯେକୌଣସି ଭଲ କାମ ଯଦି ତୁମେ କରିବ ପିଲେ, ତାହେଲେ ପିଲେ ତୁମେ ଅମର ହୋଇପାରିବ। ତାହେଲେ ପିଲେ ତୁମ ନାମ ରଖିପାରିବ, ତୁମେ ସମାଜରେ ଜଣେ ଭଲ ମଣିଷ ହୋଇପାରିବ ତୁମେ, ଯାହାଫଳରେ ସମାଜର ଲୋକେ ତୁମକୁ ପ୍ରଶଂସା କରିବେ, ଭଲ ପାଇବା ଦେବେ, ଯାହାଫଳରେ ତୁମେ ଅମର ହୋଇବ, ନିଜ ନାମ ରଖିପାରିବ। ଠିକ୍ ଅଛି ବୋଲି ଏହାର କଠିନ ଶବ୍ଦକୁ ଟିକେ ଦେଖିବା। କୃଷି ଅର୍ଥ ଚାଷ କାମ, ବାଣିଜ୍ୟ ଅର୍ଥ ବ୍ୟାପାର, ଦେଶର କାମ ଅର୍ଥ ବିଭିନ୍ନ ଦେଶର ଉନ୍ନତିମୂଳକ କାର୍ଯ୍ୟ ବା ଦେଶ ସେବା, ଅରଜୀବ ଅର୍ଥ ରୋଜଗାର, ଅମର ନାମ ଯେଉଁ ନାମ କେବେ ମରେ ନାହିଁ, ଆଜହୁଁ ଆଜିଠାରୁ, ଯେ ଯାହା ମତେ ନିଜ ନିଜ ଇଚ୍ଛା ବା ମତ ଅନୁସାରେ, ଅସାଧ୍ୟ ଅର୍ଥ ଯାହା ସାଧ୍ୟ ହୋଇପାରିବ ନାହିଁ, ଜଗତ ଅର୍ଥ ପୃଥିବୀରେ ବା ସଂସାରରେ। ତାପରେ ପିଲେ ପାରିବି ନାହିଁ କଥା ଧର ନା ମୁଖେ, ହାରିଲି ବୋଲି ଫେରି ନ ଯାଅ ଦୁଃଖେ, ନିଶ୍ଚେ ଜିଣିବ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ପିଲେ ଏହାର ଅର୍ଥ ହେଉଛି ପିଲେ କୌଣସି କାମ ଦେଖି ନିଜ ପାଟିରେ କେବେ ହେଲେ ମୁଁ ପାରିବି ନାହିଁ ବୋଲି କୁହ ନାହିଁ। କୌଣସି କାମରେ ଥରେ ଅସଫଳ ହେଲେ ମଧ୍ୟ ମୁଁ ହାରିଗଲି ବୋଲି ଭାବି ଦୁଃଖରେ ମନ ଭାଙ୍ଗି ଫେରିଯାଅ ନାହିଁ। ଯଦି ତୁମେ ବାରମ୍ବାର ଚେଷ୍ଟା କରିବ ତେବେ ଦିନେ ନା ଦିନେ ନିଶ୍ଚୟ ସଫଳ ହେବ। ଯେମିତି ଶାନ୍ତ ଓ ଧୀର ଭାବରେ ବହୁଥିବା ପାଣି ମଧ୍ୟ ଗୋଟିଏ ଜାଗାରେ ବାରମ୍ବାର ପଡ଼ି ପଡ଼ି ଶେଷରେ ଟାଣ ପଥରକୁ ବି କାଟି ଦେଇଥାଏ। ଧରିନିଅ ପିଲେ ତୁମ ଘରେ ତୁମ ବାପା ମା ତୁମକୁ କିଛି କାମ କରିବାକୁ କହିଲେ, କିନ୍ତୁ ତୁମେ ପାଟିରେ ମୁଁ ପାରିବି ନାହିଁ ବୋଲି ଭାବିବା ଉଚିତ ନୁହେଁ, ତାହାକୁ ଟିକେ ଟ୍ରାଏ କରିବାକୁ ଚେଷ୍ଟା କରିବ ପିଲେ, ହେଲା। ଆଉ ଯେକୌଣସି କାମ କଲା ପରେ ହାରିଗଲେ ଭାବିବନି ଯେ ମୁଁ ହାରିଗଲି ବୋଲି, ପୁଣି ଥରେ ଚେଷ୍ଟା କରିବ, ପୁଣି ଥରେ ଚେଷ୍ଟା କରିବ, ବାରମ୍ବାର ଚେଷ୍ଟା ଫଳରେ ପିଲେ ସେ କାମଟି ସଫଳ ହୋଇଥାଏ। ଉଦାହରଣ ଗୋଟେ ନେବା ପିଲେ, ଯେ ଏକ୍ଜାମ୍, ଗୋଟିଏ ଏକ୍ଜାମ୍କୁ ଥରେ ଦେଇଦେଲ, ଫେଲ୍ ହେଲ, ପୁଣି ଥରେ ଦେଲ, ଫେଲ୍ ହେଲ, ପୁଣି ଥରେ ଦେଲ, ତାପରେ ନିଶ୍ଚୟ ତୁମେ ପାସ୍ କରିବ। ବାରମ୍ବାର ଫେଲ୍ ହେବା ପରେ ଦିନେ ତୁମେ ଦେଖିବ ନିଶ୍ଚୟ ସଫଳ ହେବ, ନିଶ୍ଚୟ ପାସ୍ କରିବ। ଏହା ପିଲେ ସଂସାରର ନିୟମ। ବାରମ୍ବାର ବହି ପିଲେ ପାଣି ମଧ୍ୟ ପଥରକୁ କାଟି ଦେଇପାରେ ପିଲେ, ହେଲା। ପାଣି ମଧ୍ୟ ପଥର କେତେ ଟାଣ କେତେ ଶକ୍ତ, ତଥାପି ପିଲେ ବାରମ୍ବାର ବହି ପିଲେ ପାଣି ମଧ୍ୟ ପଥରକୁ କାଟି ଦେଇପାରେ ପିଲେ। ଅର୍ଥାତ୍ ବାରମ୍ବାର ଚେଷ୍ଟା ଦ୍ୱାରା ପିଲେ ଆମେ ସଫଳ ନିଶ୍ଚୟ ହୋଇପାରିବା। ଏହାର କଠିନ ଶବ୍ଦ ପିଲେ ମୁଖେ ଅର୍ଥ ପାଟିରେ, ଜିଣିବ ଅର୍ଥ ଜିତିବ, ଥରକୁ ଥର ଅର୍ଥ ବାରମ୍ବାର, ଧୀର ପାଣି ଅର୍ଥ ଶାନ୍ତ ଓ ସ୍ଥିର ଭାବରେ ବହୁଥିବା ପାଣି, ଯେସନି ଅର୍ଥ ଯେମିତିକା ବା ଯେପରି। ତାପରେ ପିଲେ
ଏକା ଦିନକେ କେହି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼। ଯେଝା କରମେ ଲାଗ ଦିବସ ରାତି, ସରବେ ମନ ଦେଲେ ଉଠିବ ଜାତି। ଏହାର ଅର୍ଥ ପିଲେ ଧୈର୍ଯ୍ୟ ଓ ଏକତାର ମହତ୍ଵ ବୁଝାଇ କବି କହିଛନ୍ତି ଯେ ପିଲେ କେହି କ'ଣ ମାତ୍ର ଗୋଟିଏ ଦିନରେ ହଠାତ୍ ବଡ଼ ମଣିଷ ହୋଇପାରେ କି? କିମ୍ବା ଜଣେ ଏକା ଏକା କ'ଣ କୌଣସି ବଡ଼ ଦୁର୍ଗ ବା କିଲ୍ଲା ଜିତିପାରେ? ନା, ଏହା କେବେ ହେଲେ ସମ୍ଭବ ନୁହେଁ। ତେଣୁ ସଫଳତା ପାଇଁ ସମସ୍ତେ ନିଜ ନିଜ କାମରେ ଦିନ ରାତି ଏକ କରି ଲାଗି ରୁହ। ଯେତେବେଳେ ଦେଶର ସବୁ ଲୋକ ମିଶି ନିଜ ନିଜ କାମ ମନ ଦେଇ କରିବେ, ସେତେବେଳେ ଯାଇ ଆମ ଜାତି ଓ ଆମ ଦେଶର ଉନ୍ନତି ହେବ ଏବଂ ଦେଶ ଆଗକୁ ବଢ଼ିବ। ଦୁନିଆରେ ଯେତେ ସବୁ ସଫଳ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ଦିନ ରାତି ଏକ କରି ତାଙ୍କ କାମରେ ଧ୍ୟାନ ଦେଇଥିଲେ ପିଲେ। ସେଥିପାଇଁ ସେମାନେ ସଫଳ ପ୍ରାପ୍ତ କଲେ। କିନ୍ତୁ ପିଲେ ସେମାନେ ଗୋଟିଏ ଦିନରେ 2 ଦିନରେ ହେଇନଥିଲେ, ତାଙ୍କୁ ବି ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, ଧୈର୍ଯ୍ୟ ଧରିବାକୁ ପଡ଼ିଥିଲା ପିଲେ। କେହି କେବେ ଗୋଟିଏ ଦିନରେ ବଡ଼ ଲୋକ ହୁଏ ନାହିଁ ପିଲେ। ଯଦି ଆମେ ପିଲେ ଆମ ଦେଶର ସମସ୍ତ ଲୋକ ନିଜ କାମ ପ୍ରତି ପିଲେ ଧ୍ୟାନ ଦେବା, ରାତି ଦିନ ଏକ କରିବା ଏବଂ ଆମ କର୍ମ ପ୍ରତି ଯଦି ଧ୍ୟାନ ଦେବା ପିଲେ, ତେବେ ଆମ ଦେଶର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଦେଶ ବହୁତ ଆଗକୁ ଯିବ ପିଲେ। ଆମ ଦେଶ ଧନୀ ରାଷ୍ଟ୍ରରେ ପରିଣତ ହେବ। ଆମ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ପିଲେ। ଏହାର କଠିନ ଶବ୍ଦ ପିଲେ ଏକା ଦିନକେ ମାତ୍ର ଗୋଟିଏ ଦିନରେ ଜିଣିଛି ଗଡ଼, ଦୁର୍ଗ ବା କିଲ୍ଲା ଜୟ କରିବା। ଯେଝା କରମେ ନିଜ ନିଜ କାମରେ। ଦିବସ ଅର୍ଥ ଦିନ, ସରବେ ଅର୍ଥ ସମସ୍ତେ, ଉଠିବ ଜାତି ଅର୍ଥ ଜାତି ବା ଦେଶର ଉନ୍ନତି ହେବ। ତାପରେ ପିଲେ ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପରବଦନେ ଚାହିଁ ରହିଛି କିଆଁ। ଦେବଶକ୍ତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧରା। ତ ପିଲେ କବି କହୁଛନ୍ତି ଯେ ତୁମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖ, ଅର୍ଥାତ୍ ଆତ୍ମନିର୍ଭରଶୀଳ ହୁଅ। ଅନ୍ୟମାନଙ୍କ ସାହାଯ୍ୟ ପାଇଁ କାହିଁକି ଆଶା କରି ଅନାଇ ରହିଛ? ତୁମ ଶରୀର ଭିତରେ ଭଗବାନ ଦେବତାଙ୍କ ଭଳି ଅପାର ଶକ୍ତି ଭରି ଦେଇଛନ୍ତି। ସେହି ଈଶ୍ୱରଙ୍କ ଆଶୀର୍ବାଦ ଓ ଦୟା ଲାଭ କରି ନିଜର ଭଲ କାମ ଦ୍ୱାରା ଏହି ସାରା ପୃଥିବୀକୁ ଜୟ କରିପାରିବ। ପିଲେ ଧରିନିଅ ପିଲେ ତୁମକୁ ଏକ ଦରଖାସ୍ତ ଲେଖିବାକୁ ପଡ଼ୁଛି। ତ ପିଲେ ତୁମେ କ'ଣ କରିବ? ତୁମେ ଯଦି ଜାଣିନଥିବ, ନିଶ୍ଚୟ ଭାବରେ ତୁମ ସାଙ୍ଗକୁ କହିବ, ଆରେ ମୋତେ ଦରଖାସ୍ତ ଟିକେ ମୋ ପାଇଁ ଲେଖିଦେ। ତ ତୁମ ସାଙ୍ଗକୁ କହିବ, ବହୁତ ଖୁସାମତରେ କହିବ। ତ ପିଲେ ଯଦି ତୁମେ ଏଇ ଦରଖାସ୍ତ ଲିଖନଟା ତୁମେ ଯଦି ନିଜେ ଶିଖିଥାନ୍ତ ପିଲେ, ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା ପିଲେ। ତେବେ ପିଲେ ନିଜ କାମ ନିଜେ କର, ପ୍ରତ୍ୟେକ କାମ ଶିଖିବାକୁ ଚେଷ୍ଟା କର ପିଲେ। ଭଗବାନ ତୁମ ପଛରେ ଅଛନ୍ତି। ନିଜ ଗୋଡ଼ରେ ଠିଆ ହେବା ଅର୍ଥ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବା। ପରବଦନୀ ଅର୍ଥ ଅନ୍ୟର ମୁହଁକୁ। କିଆଁ ଅର୍ଥ କାହିଁକି। ଦେବଶକ୍ତି ଅର୍ଥ ଦୈବଶକ୍ତି ବା ଅସୀମ କ୍ଷମତା। ବିଭୁ କରୁଣା ଅର୍ଥ ଭଗବାନଙ୍କ ଦୟା। ଧରା ଅର୍ଥ ପୃଥିବୀ।